ସାଙ୍ଗମାନେ, ଏଇ ଗରିବ ଲୋକଟି ଯେତେବେଳେ ଗୋଟେ ସେଉକୁ ଚୋରି କରିକି ଖାଉଛି, ତା ମୁଣ୍ଡରେ ବହୁତ ସାରା ପଇସା ହେଇଯାଉଛି। ହେଲେ ଇଏ ତାକୁ ଧ୍ୟାନ ଦଉନି। ତାପରେ ଯେତେବେଳେ ଦ୍ୱିତୀୟ ଥର ଖାଉଛି, ତା ଛାତିରେ ବହୁତ ସାରା ପଇସା ହେଇଯାଉଛି। ଆଉ ଯେତେବେଳେ ତୃତୀୟ ଥର ତା ପେଟରେ ବହୁତ ସାରା ପଇସା ହେଇଯାଉଛି, ତାପରେ ସେ ଜାଣି ଯାଉଛି ଏ ସେଉ ଖାଇବାରେ ବହୁତ ସାରା ପଇସା ହେଇଯାଉଛି। ଠିକ ସେଇ ସମୟରେ ଗୋଟେ ଲୋକ ଆସିକି କହୁଛି, "ଆରେ ଭାଇ, ତମ ପାଖରେ ଯଦି ଏତେ ପଇସା ଅଛି, ତାହେଲେ ମୋ ଭଳି ଗରିବକୁ ଦାନ କରିଦିଅ। ଆଉ ତମ ଦେହରେ ଲଗେଇକି ବୁଲିଲେ କଣ ହବ?" ତାପରେ ଲୋକଟି କହୁଛି, "ଏ ପଇସା ମୁଁ ଲଗେଇନି, ଏହି ଯାଦୁର ସେଉରେ ହେଇଛି। ଆକୁ ଖାଇବା ପରେ ମୋ ଦେହରେ ପଇସା ଆସିଯାଉଛି।" ହେଲେ ଏହି ମୋଟାକୁ ଏହି ଟକଲା ଉପରେ ବିଶ୍ୱାସ ହଉନି। ତାପରେ ଏହି ଲୋକଟି ଏହି ଟକଲା ଆଗରେ ସେଉ ଖାଇକି ପଇସା ଉଠେଇକି ଦେଖଉଛି ଆଉ ଏମାନଙ୍କର ବିଶ୍ୱାସ ହେଇଯାଉଛି। ଆଉ ଏହି ମୋଟାଟି ସେଉ କିଣିବା ପାଇଁ ଏହି ସେଉ ବାଲା ଦୋକାନ ପାଖକୁ ଆସି ଯାଉଛି। ଆଉ ଏଠାକୁ ଆସିକି ଦେଖୁଛି ତ ଗୋଟେ ଲୋକ ସେଉ କିଣିକି ଧନୀ ହେଇଯାଉଛି। ତାପରେ ଏଇ ମୋଟାଟି ଭାବୁଛି, ମୁଁ ବି ସେଉ ଖାଇକି ଧନୀ ହେଇଯିବି। କିନ୍ତୁ ଆଗକୁ ଏଇ ପିଲାଟି ସହ କିଛି ଏମିତି ହେଲା, ତାହା ଦେଖିବା ପୂର୍ବରୁ ପ୍ରଭୁ ଭୋଲେନାଥଙ୍କୁ ସଚ୍ଚା ହୃଦୟରେ ଭଲ ପାଉଥିଲେ ପ୍ରଭୁଙ୍କ ପାଇଁ ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସାଙ୍ଗମାନେ, ଶେଷରେ ଏଇ ମୋଟାଟି ସେଉ ଖାଇବା ପରେ ଏଇ ମୋଟାଟିର ଶରୀର କଳା ପଡି ଯାଉଛି, କାହିଁକି ନା ଏହି ଲୋକଟି ଗୋଟେ ବଡ ଚୋର ଥିଲା।